ପ୍ରସ୍ତୁତ କରି ରଖିଛ ତ ସ୍ୱୟମ୍ବର ସ୍ତରେ ଯେପରି ରାଜମାନଙ୍କର ସେମାନଙ୍କର ପରିଚୟ ବ୍ୟକ୍ତ କରି ଆସନ ବସ। ଶୁଣ ହେ ଜନେ ଶୁଣ ଏତେ ମଗଧ ରାଜ ଏତେ ମଗଧ ରାଜ ହେ ଜନେ ଆପଣ କେଉଁ ଦେଶର ରାଜା? ବଳଦ। ଓହୋ,
ଏଠି ବଳଦ ବିକା କିଣା ହଉନି ଆଜ୍ଞା, ଏଠି ପୁରା ସ୍ୱୟଂବର ଚାଲିଛି। ବର ମୁଁ ବର। ହଁ ବର ହବ। ହଁ ଭାଙ୍ଗିବେ। ହଁ ଆପଣ ଆମ ଦେବା ଯାଇକି ପୁରା ଫିଟ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ। ମୁଁ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିଦେଉଛି ଦେବମାନଙ୍କୁ ଟିକେ। ଆଜ୍ଞା ଆପଣ କେଉଁ ଦେଶର ରାଜା ଟିକେ କହିଲେନି ତ? ମୁଁ ହଉଛି ମଗଧ ଦେଶର ରାଜା, ଦେଶର ରାଜା। ଦେଖ ବେଙ୍ଗ ରୂପବାର ଯଥା ପଡେ ଧନୁ ଧର। ଛେତ୍ରପଦେବୀ
ଆରିବାନି
ଆଜ୍ଞା ଆସନ୍ତୁ ଆଜ୍ଞା ବସନ୍ତୁ ଆଜ୍ଞା ଆଜ୍ଞା ଆପଣ ଏଥର ବସନ୍ତୁ ବସନ୍ତୁ ଦେଖିବେ ଆଜ୍ଞା।